ମାଲକାନଗିରି ଜିଲ୍ଲାରେ ପୁଣି ବର୍ଷା ଯୋଗୁଁ ପୋଲ ବୁଡ଼ି ଯାଇଛି। ଫଳରେ ଯାତାୟାତ ଠପ୍ ହୋଇଛି। ଜିଲ୍ଲାରେ ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ କାଙ୍କୁରକୋଣ୍ଡା ପୋଲ ଉପରେ ଆଜି ସକାଳୁ ଜଳ ପ୍ରଭାବିତ ହେଉଛି। ଫଳରେ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇ ମାଲକାନଗିରିରୁ କାଳିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପଟେ ଅନେକ ଯାନବାହନ ଅଟକି ରହିଛି। ସେହିପରି କାଳିମେଳା ପଡ଼ିଆ ବ୍ଲକକୁ ସଂଯୋଗ କରୁଥିବା କନ୍ୟାଶ୍ରମ ପୋଲ ଉପରେ ମଧ୍ୟ ଜଳ ପ୍ରଭାବିତ ଯୋଗୁଁ କାଳିମେଳାରୁ ପଡ଼ିଆ ବ୍ଲକକୁ ଯାତାୟାତ ବନ୍ଦ ହୋଇଛି। ଚଳିତ ବର୍ଷା ଋତୁରେ ପୂର୍ବରୁ ମଧ୍ୟ ଅନେକ ଥର ଏହି ପୋଲଗୁଡ଼ିକ ଜଳମଗ୍ନ ହୋଇଥିଲା। ତେବେ ଉଚ୍ଚ ପୋଲ ନିର୍ମାଣ ନ ହେବା ଯାଏ ଏପରି ସମସ୍ୟା ଲାଗି ରହିବ ବୋଲି ଲୋକେ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।